ಮೋಸುತ್ತಿದ್ದರು ভয়েস স্টার যেମିତି ପୁରା କମେଡ଼ିଆନ ନୁହଁ ଭଏସ୍ ଷ୍ଟାର ମୋ ଆଖିରେ ଏତେ ବାବାର ଭଳିଲା ଯେ ଅଠେଇକି ପୁରା ଭୁଲ କରିଦେଇଛି। ଏଇଟା ମୋର ମୋ ଜେଜେବାପା ଯେତେବେଳେ ବୁଢା ଢୁକେଇଲା ଟିକେ ମୁଁ ପାଲାକୁ ଯାଇଥିଲି ଯାହା ଫୋଟା ପାଉତି ଥିଲା ମୋ ବାପାଙ୍କୁ ଧରେଇଦେଲି ବୋଲେ ପୁଅ ଦାୟିତ୍ୱ ନେଇକି ରଖେ ବୁଢା ଯାହା ସୁନା ରଖିଥିଲା ମୋ ପୁଅକୁ ଦେଇଥିଲି ମୁଁ ତାର ଗୋଟିଏ ବୋଲି ବୁଝିବ ଆଗରେ ଛିଡ଼ା ମାକୁ କହିଲା ହେଇଲୋ ଓଟା ଭେଣ୍ଡେଟ ବାଚ୍ଚା ଆଣିବ ସେଇଠି ଛିଡ଼ା ମରିବ ନା ଏଇଟା ମୋ ଜେଜେ ବାପାଙ୍କର ଭାର ଏଇଟା ମୋ ନାତି ବାଲାରେ ଲଗେଇବ ମୋ କଥା ମୁଣ୍ଡ ପକେଇବ। ଆମେ ଖାଇବାକୁ ଇଏ ଦେଖିକିରି ପେଟ ପୋଷିବ ଯିବୁ ମତେ ଲାଗିଲାଣି ପାଲା ଦେଖିବାକୁ ଭଲ ଲାଗେନି ଇଏ ତ ଅଜିବ ଟାଇପ ପାଲା ନା ବଢିଆ ଅପାଟେ ମୋବାଇଲ ଧରିବା ଆମେ 2 ଜଣ ଯେମିତି ଆସିବୁ ହେଲା ଆମେ 2 ଜଣ ନେନା ନେନା ଆଉ ଟିକେ ଦୂର ଯା Thank you.